ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଖରା ଯେନ୍ତା ପ୍ରଚଣ୍ଡ ହେଉଛେ ନା କହୁନ୍, ହେନ୍ତା ଖରାରେ କୃଷ୍ଣଚୂଡ଼ା ଫୁଲର ରଙ୍ଗ ଖରା ସାଙ୍ଗରେ ସ୍ପର୍ଦ୍ଧା କରେ। କୋଇଲିର ଆୱାଜ ଅତି ମଧୁର ହୋଇଯାଏ ଔର୍ କବିମନ କଲବଲ ହୋଇକି ଖରା ଉପରେ କବିତା କରି ବସେ। ଆମର ବରପାଲି ଶ୍ରମିକ କବି ଦୀନବନ୍ଧୁ ମେହେରଙ୍କ ହୃଦୟରୁ ଝରିଛେ ଗୋଟେ ଖରାର କବିତା। ଆପଣମାନେ ତାଙ୍କର ଅନେକ କବିତା ଶୁଣିସାରିଛନ୍, ଯଥାର୍ଥ ଉପରେ ଲେଖବାର୍ ଲାଗି ତାଙ୍କୁ କବି ରୂପେ ଭିନ୍ନ ସ୍ଥାନ ମିଳିଛେ। ଗତଦିନେ ବିଶିପାଲି ଗାଁରେ ତାଙ୍କୁ ଗୋଟେ ସଭାରେ ସମ୍ମାନିତ ଭିଲ୍ କରାଗଲା। ଆସୁନ୍ ଶୁନ୍ମା ତାଙ୍କର କବିତା। ଧନ୍ୟବାଦ, ଜୁହାର। ଆପଣମାନଙ୍କୁ ଦୀନବନ୍ଧୁ ମେହେର ଜୁହାର। ଆର୍ ଆପଣମାନେ ଜାଣିଥିବେ ଯେନ୍ ତୁଡ଼େ ଖରା ହଉଛେ, ଖରା ଚୁତେ ଯେନ୍ତା ଜୀବଜନ୍ତୁ ପଶୁପକ୍ଷୀ ସବ୍ କଲବଲେଇ ଯାଉଛନ୍, ଆଉ ସବକରିର୍ ମନଟା ଆକୁଲ ବିକୁଲ ଲାଗିଯାଉଛେ। ସେଥିର୍ଲାଗି ଆପଣମାନଙ୍କର ପାଖକେ ଗୋଟେ ଖରାର ବିଷୟରେ କବିତାଟେ ଆଣିଛେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି ମୋର ଆଶାଏ। ଯେନ୍ ତୁଡ଼େ ଖରା ହଉଛେ, ଆମେମାନେ କାମ କରୁଛୁଁ ଖରାର ଖରାନ, ଯେ ସେ ଖରାର ଲାଗିର୍ ମୋର କବି ମନଟା ଡଗମଗାଇ କରି ଖରାର ବିଷୟରେ ଗୋଟେ ଛୋଟ କବିତାଟେ ମୁଇଁ ଆପଣମାନଙ୍କର ପାଖକେ ଆଣିଛେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି ମୋର ଆଶାଏ। କବିତାର ନାଁଟା ହଉଛେ ଓହର ଖରା। ଖରାର ଚୁତେ ଧରତି ମାତା ବି ପୁରା ତାର ମାଟ ବି ଚଟ ରଟ କରୁଛେ, ହେତିର୍ ଲାଗି କବିତାର ନାଁଟା ହଉଛେ ଓହରେ ଖରା। ବୈଶାଖ ମାସର ଖରା ଭିଗ ଭିଗେଇ ଯାଉଥିସି ଦିହେଁ ସାରା, ଚୁଣ ନାଇଁ ଧରେ ଚରା ବୁଆଗୋ ଯେନ୍ ଖରା। ମନ ହଉଛେ ଆକୁଲ ବିକୁଲ, କାହିଁ ନାଇଁ ମିଳୁଛେ ଥାପ, ଢବା ଘରେ ପଙ୍ଖା ଚଳୁଛେ ପବନ ଦଉଛେ ଭାପ। ରାତ ହଉ କି ଦିନ ହଉ ମନଟା ନାଇଁ ନ ଥାଭେ, ଅଜା ବୁଢ଼ାର କି ଆଈ ବୁଢ଼ୀର କଥା ହିଁ ଶୁଣିଲେ ଝୁମରା ଲାଗ୍ସି ସତେ। ଯେତେବେଳେ ଆଜ୍ଞାମାନେ ଖରାରେ ହକେ ଥକେ ଆଇଥିବେ, ରାତିର ଝୁମରା ଲାଗ୍ବା ବୋଲି କି ପଙ୍ଖା କି କୁଲର ନା ଚଲୁଥିବା ବୋଲେ ମନଟା ଇଆଡ଼ ସିଆଡ଼ ହେଇଯାଉଥିସି, କାହିଁ କରି ଝୁମରା ଲାଗ୍ତା ବୋଲେ ଫକେ ସୁଇତି ବୋଲି। ସେଥିର୍ ଲାଗି ଘରେ ଅଜା କି ଆଈ ବୁଢ଼ୀଟେ ରହିଲେ ସେମାନେ କଥାନି କହିଲେ କେଡ଼େ ଆନନ୍ଦରେ ଝୁମରା ଲାଗ୍ସି, ଆପଣମାନେ ସେଥିରେ ମଜା ବି ପାଉଥିବେ। ସରଦ ସରଦ ମାରୁଛେ ପବନ ଲାଗ୍ସି ଯେନ୍ତା ଜୟ ହୁଲା, ଦୁଇ ପହରିଆ ରଟ କର୍ସି ନିର୍ଦ୍ଦୟ ଇ ଖରା। ମନ ଚାହେଁସି ପଖାଳର ସାଙ୍ଗେ ହେଇଥିଲେ ହେଣୁଆ ଚିଟକା, ଆଲୁ ପୁଟଲ କୁନ୍ଦୁରୁ ଭଜା ତାର ସାଙ୍ଗେ ହେଇଥିବା ନୁନ ଶୁଖୁଆ ଆର ଚୁଟକୁ ଚୁଟା, ମନକେ ଲାଗ୍ସି କେତେ ମଜା, ମନକେ ଲାଗ୍ସି କେତେ ମଜା। ଯେତେବେଳେ ଆଜ୍ଞାମାନେ ଆପଣମାନେ କାମ ବୁଟା କରିକିରି ହରେ ଥକେ ଆଇଥିବେ, ଶୁଖା ଭାତ ହେଇଥିବା ବୋଲେ ମନଟା ବୁତରି ଯାଏସି। ଯେତେବେଳେ ପଖାଲ ସାଙ୍ଗେ ଜରୁରୀ ଆଲୁ ଭଜା କି କୁନ୍ଦୁରି ଭଜା, ପୁଟଲ ଭଜା, ହେଣୁଆ ଚିଟକା କି ନୁନ ଶୁଖୁଆର ଚୁଟକୁ ଚୁଟା ହେଇଗଲେ, ଯେତେବେଳେ ତଣ୍ଟିରେ ଘର୍ଷାଟା ପଡ଼ତେ ସାରୁ ସରଲୋ ସରଲୋ ପେଟକେ ପଶି ଯାଏସି, ସେତେବେଳେ ମନଟା ବି କହେସି ୱାହ କାଁ ଖଞ୍ଜା ହେଇଛେ ରେ ବୁଆ ବୋଲି, କାଁ ଖଞ୍ଜା ହେଇଛେ ରେ ବୁଆ ବୋଲି। ହେତିର୍ ଲାଗି ମନକେ କେତେ ଲାଗ୍ସି ମଜା, ମନକେ କେତେ ଲାଗ୍ସି ମଜା। ଖରାର ଲାଗି ଇଥିର୍ ଲାଗି ଓହାରେ କାଁ ଖରା, ଓହରେ କାଁ ଖରା, ଓହରେ କାଁ ଖରା। ଆପଣମାନଙ୍କୁ ଇ କବିତାଟା ଭଲ ଲାଗ୍ବା ବୋଲିକରି ମୋର ଆଶାଏ। ଆର୍ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଆପଣମାନେ ଲାଇକ୍ କରବେ। ଇ ଆପଣ ପ୍ରିୟ ଦୀନବନ୍ଧୁ ମେହେର, ନମସ୍କାର।